ହ୍ୟାଲୋ ଏଭ୍ରିୱାନ୍, ମୁଁ ରେଶ୍ମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶିକ୍ଷାକୁ। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ପଦାର୍ଥ। ପ୍ରଥମେ ଜାଣିବା ଆମେ ପଦାର୍ଥ କ'ଣ ବା ପଦାର୍ଥ କାହାକୁ କୁହାଯାଏ। ଆମ ଚତୁଃପାର୍ଶ୍ୱରେ ଆମେ ଯାହା ସବୁ ଦେଖୁ, ଯେଉଁ ବାୟୁ ସେବନ କରୁ, ଯେଉଁ ଖାଦ୍ୟ ଖାଉ, ଯେଉଁ ଜଳ ପାନ କରୁ, ଯେଉଁ ପୋଷାକ ପିନ୍ଧୁ, ପଢ଼ା ଲେଖା ଖେଳକୁଦରେ ବ୍ୟବହାର କରୁ, ଏହିସବୁ ବସ୍ତୁକୁ ପଦାର୍ଥ କୁହାଯାଏ। ସେଗୁଡ଼ିକ ମଧ୍ୟରୁ କେତେକ ପ୍ରାକୃତିକ ଓ ଅନ୍ୟ କେତେକ ମନୁଷ୍ୟକୃତ ଅଟେ। ଏବେ ଜାଣିବା ଆମେ କେଉଁ କେଉଁ ଗୁଡ଼ିକ ପ୍ରାକୃତିକ ଓ କେଉଁ କେଉଁ ଗୁଡ଼ିକ ମନୁଷ୍ୟକୃତ ପଦାର୍ଥ ଅଟେ। ଯେଉଁ ପଦାର୍ଥ ଗୁଡ଼ିକ ପ୍ରକୃତିରୁ ଆସିଅଛି, ସେହି ପଦାର୍ଥ ଗୁଡ଼ିକୁ ପ୍ରାକୃତିକ ପଦାର୍ଥ କୁହାଯାଏ, ଯଥା କାଠ, ଜଳ, କୋଇଲା, ମୃତ୍ତିକା, ଖଣିଜ ପଦାର୍ଥ ଇତ୍ୟାଦି। ବାୟୁ ଏକ ଅଦୃଶ୍ୟ ପ୍ରାକୃତିକ ପଦାର୍ଥ ଅଟେ। ଯେଉଁ ପଦାର୍ଥ ଗୁଡ଼ିକୁ ମଣିଷ ନିଜେ ତିଆରି କରିଛି, ସେହି ପଦାର୍ଥ ଗୁଡ଼ିକୁ ମନୁଷ୍ୟକୃତ ପଦାର୍ଥ କୁହାଯାଏ, ଯଥା ଲୁଗାପଟା, ଆସବାବପତ୍ର, ବହି, ପ୍ଲାଷ୍ଟିକ୍ ନିର୍ମିତ ପଦାର୍ଥ, ଔଷଧ, ଯାନବାହନ ଇତ୍ୟାଦି। ଆଜିର ପାଠ ଏତିକି। ଧନ୍ୟବାଦ।